ବନ୍ଧୁ ରାଷ୍ଟ୍ର ଏବେ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ଚୀନ ନାଗରିକଙ୍କୁ ନିଜ ଦେଶରେ ସୁରକ୍ଷା ଦେଇପାରିଲାନି ପାକିସ୍ତାନ। ଆତଙ୍କବାଦୀ ଆକ୍ରମଣରେ ମଲେ ନଅ ଚାଇନିଜ୍ ଇଞ୍ଜିନିୟର, ଏହାକୁ ନେଇ ଏବେ ଆକ୍ସନ ମୁଡ୍ରେ ଚୀନ। ପାକିସ୍ତାନରେ ପଶି କ୍ଷେପଣାସ୍ତ୍ର ମାଡ଼ କରିବାକୁ ଧମକ। ଏବେ ବନ୍ଧୁ ରାଷ୍ଟ୍ର ପାକିସ୍ତାନ ଚୀନ ପାଇଁ ପାଲଟିଛି ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ। କାହିଁକିନା ଚୀନର ନାଗରିକଙ୍କୁ ନିଜ ଦେଶରେ ସୁରକ୍ଷା ଦେଇପାରୁନି ପାକିସ୍ତାନ। ପାକିସ୍ତାନ ସହିତ ଚୀନର ବନ୍ଧୁତା ବିଷୟରେ କାହାକୁ ଅଜଣା ନାହିଁ। ପାକିସ୍ତାନରେ ଦୀର୍ଘ ବର୍ଷ ଧରି ଚୀନ ନିର୍ମାଣ କରୁଛି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପ, ଯେଉଁଠି ଚୀନର ବିପୁଳ ଅର୍ଥ ଖର୍ଚ୍ଚ ହେଉଛି ଏବଂ ଅନେକ ଚାଇନିଜ୍ ଇଞ୍ଜିନିୟର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସେଠାରେ ରହି କାମ କରି ଆସୁଛନ୍ତି। ଗତ ଜୁଲାଇ 14 ତାରିଖ ଦିନ ପାକିସ୍ତାନର ଏକ ବସ୍ରେ ଚୀନର କିଛି ଇଞ୍ଜିନିୟର ପ୍ରକଳ୍ପ କାମ ଦେଖିବାକୁ ଯାଉଥିବା ବେଳେ ଖାଇବର ପାଖତୁନଖୁଆ ପ୍ରୋଭିନ୍ସର ଏକ ଅଞ୍ଚଳରେ ଘଟିଥିଲା ଭୟଙ୍କର ବୋମା ବିସ୍ଫୋରଣ। ବସ୍ଟି ନଦୀଗର୍ଭକୁ ଖସି ପଡ଼ିବା ସହିତ ସେଥିରେ 13 ଜଣ ମୃତ୍ୟୁବରଣ କରିଥିଲେ, ଯେଉଁଥିରେ ଚୀନର 9 ଇଞ୍ଜିନିୟର ମଧ୍ୟ ରହିଛନ୍ତି। ଏହାକୁ ନେଇ ପାକିସ୍ତାନ ଉପରେ ତାତି ଥିଲା ଚୀନ। ତେବେ ଚୀନର ମୁଡ୍ ଖରାପ ନ କରିବା ପାଇଁ ପାକିସ୍ତାନ ସଫେଇ ଦେଇଥିଲା ତାହା ଆତଙ୍କବାଦୀଙ୍କ କାମ ନୁହେଁ, ବରଂ ବସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ହୋଇଛି। ମାତ୍ର ଚୀନ ଯେତେବେଳେ ନିଜ ଏଜେନ୍ସି ଦ୍ୱାରା ତଦନ୍ତ କରିବାକୁ ଧମକ ଦେଲା, ସେତେବେଳେ ପାକିସ୍ତାନ ମାନିଲା ବିସ୍ଫୋରଣରେ ରହିଛି ଆତଙ୍କବାଦୀଙ୍କ ହାତ। ଚୀନର ନାଗରିକଙ୍କୁ ପାକିସ୍ତାନରେ କଡ଼ା ସୁରକ୍ଷା ଯୋଗାଇ ଦେବାକୁ ଚୀନ ଦାବି କରିବା ସହ ଏବେ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବାକୁ ଧମକ ଦେଇଥିବା ଜଣାପଡ଼ିଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଶୁକ୍ରବାର ଦିନ ପାକିସ୍ତାନ ପାଇଁ ଜାରି ହୋଇଛି ସତର୍କବାଣୀ। ଯଦି ପାକିସ୍ତାନ ନିଜ ଦେଶରେ ଚୀନ ନାଗରିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ସାବାଡ଼ କରିବା ପାଇଁ ଅକ୍ଷମ, ତେବେ ଚୀନର ସେନା ପାକିସ୍ତାନରେ ଆକ୍ସନ୍ ନେବା ସହିତ କ୍ଷେପଣାସ୍ତ୍ର ମାଡ଼ କରିବ ବୋଲି ଧମକ ଦିଆଯାଇଛି। ସେପଟେ ଆଫଗାନିସ୍ତାନରେ ଅସ୍ଥିରତା ପାଇଁ ପାକିସ୍ତାନକୁ ଦାୟୀ କରାଯାଉଥିବା ବେଳେ ଏବେ ବନ୍ଧୁ ରାଷ୍ଟ୍ର ଚୀନର ଏପରି ଧମକକୁ ପାକ୍ କିପରି ଗ୍ରହଣ କରୁଛି ତାହା ଦେଖିବାକୁ ଅପେକ୍ଷା କରିଛି ବିଶ୍ୱ ସମୁଦାୟ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା କାରଣରୁ ବିଶ୍ୱ ସମୁଦାୟ ଆଗରେ ନିନ୍ଦିତ ହେଉଥିବା ପାକିସ୍ତାନକୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛି ଚୀନ, କାରଣ ଅନେକ ବର୍ଷ ଧରି ଚୀନ କଥାରେ ପରିଚାଳିତ ହୋଇଆସୁଛି ପାକିସ୍ତାନ। ଚୀନ ବି ନିଜର କୂଟନୈତିକ ଓ ବ୍ୟବସାୟିକ ସ୍ୱାର୍ଥ ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି। ତେବେ ଚୀନ ସହିତ ବନ୍ଧୁତାକୁ ଗ୍ରହଣ କରୁନାହାନ୍ତି ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ଗୋଷ୍ଠୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।